ଗୋଲାପ ଫୁଲକୁ ଭଲ ମୁଁ ପାଇବି, କଣ୍ଟାର ଆଘାତ ସହିବି। ଝରୁ ପଛେ ଯେତେ ଦେହରୁ ରକତ, ଗୋଲାପକୁ ସାଥୀ କରିବି। ଥାଉ ପଛେ ଯେତେ ଫୁଲ ଏ ଜଗତେ, ଗୋଲାପ ସବୁଠୁ ସାର। ଫୁଲଙ୍କ ଭିତରେ ରାଜରାଣୀ ସିଏ, ଏମିତିକା ରୂପ ତାର। କୋମଳ ତାହାର ପାଖୁଡ଼ାରେ ଖେଳେ ରାତ୍ରିର ଶିଶିର ଟୋପା। ରଶ୍ମିର ମିଳନ ଘଟିଲେ ତହିଁରେ ଦିଶେ କେଡ଼େ ମନଲୋଭା। ଶରୀରଟା ସାରା ମହକରେ ଭରା, ତହିଁରେ ଗୋଲାପ ଶୋଭା। ଶତ୍ରୁର ପାଖରୁ ମୁକ୍ତି ପାଇବାକୁ କଣ୍ଟକରେ ହୁଏ ଓଭା। ରୂପା ବଗିଚାର ସଜ ଗୋଲାପ ସେ, ରୂପତା ଅମୂଲ ମୂଲ। ମନ ହୁଏ ମୋର ଚୁମିତା ଶରୀର, କରନ୍ତି କି ଟିକେ କେଲ। ମନ ହୁଏ ମୋର ଚୁମିତା ଶରୀର, କରନ୍ତି କି ଟିକେ କେଲ।